ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିକି ଆସିଛି, ଯେଉଁଟାକି ମସୁରୀ କୋବି କହନ୍ତି। ତ କୋବିଟାକୁ କେମିତି ଡାଲି ସାଙ୍ଗରେ ମିଶାଇକି ଆମେ ଗୋଟେ ସବଜି ତିଆରି କରିବା ବା ତରକାରୀ ତିଆରି କରିବା, ସେଇଟା ଆପଣ ଦେଖନ୍ତୁ। ମୁଁ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିଦେଉଛି। ତ ପ୍ରଥମେ ମୁଁ ମସୁର ଡାଲି କିଛି ମୁଠାଟେ ନେଇକି ତାକୁ ବତୁରେଇ ଦେଇଛି। ଏମିତି ଗୋଟେ ଘଣ୍ଟା ତାକୁ ଟିକେ ସୋକ୍ କରିକି ରଖିଦେବେ। ତ ଇଏ ସୋକ୍ ହେଇସାରିଲା ପରେ ଆପଣ ନେକ୍ସଟ କ'ଣ କରିବେ ନା, କୋବି ଆଉ ଆଳୁକୁ ଛୋଟ ଛୋଟ ଖଣ୍ଡ କରିକି ଯେମିତି ତରକାରୀରେ କାଟନ୍ତି, ସେମିତି ଆପଣ କାଟିଦେବେ। କାଟି ସାରିଲା ପରେ ତାକୁ ପ୍ୟାନ୍ରେ ଟିକେ ତେଲ ଗରମ କରିକି ସେଥିରେ ଲୁଣ ହଳଦୀ ଦେଇକି କୋବିକି ଭଲସେ ଟିକେ ଭାଜିଦେବେ। ଆପଣ ଚାହିଁଲେ କୋବି ଆଉ ଆଳୁକୁ ବି ଛାଣି ଦେଇପାରିବେ। ତ କୋବି ଆଉ ଆଳୁକୁ ଏଥିରେ ଭାଜିଦେବେ। ଭାଜି ଦେଇ ସାରିଲା ପରେ ଏସବୁ ଯେତେବେଳେ ଭଲସେ ଭାଜି ହେଇଯିବ ବା ଅଧା ସିଝିଯିବ, ତ ଆପଣ ସେଇ ସେମ୍ କଡ଼େଇରେ ଆଉ ତେଲ ପକାଇକି ସେଥିରେ ଆମେ ଜିରା ଆଉ ପିଆଜ ପକାଇବା। ଏଠି ଯେମିତିକି ମସୁର ଡାଲିଟା କି ଆପଣ ଶୀତ ଦିନେ ଆକ୍ଚୁଆଲି ଖାଇବା ହିଁ ଦରକାର, ଶୀତ ଦିନ ପାଇଁ ଏଇଟା ଭଲ। ତ ମସୁର ଡାଲି କେହି କେହି ଜାଣି ବି ନଥିବେ ବା ଖାଇବାକୁ ପସନ୍ଦ କରୁନଥିବେ। ତ ଆପଣ ଏଇ ମସୁର ଡାଲି ସାଙ୍ଗରେ କୋବି ଆଉ ଆଳୁ ମିଶାଇକି ଏମିତି ଗୋଟେ ତରକାରୀଟିଏ ତିଆରି କରନ୍ତୁ, ଦେଖିବେ ଏଇଟା ବହୁତ ଭଲ ଲାଗୁଛି ଆଉ ବହୁତ ବି ଭଲ ଲାଗିବ। ଆପଣ ଏଟାକୁ ଥରେ ତିଆରି କଲେ ବାରମ୍ବାର କରିକି ଖାଇବାକୁ ବି ଇଚ୍ଛା ହେବ। ତ ଏଠି ଦେଖନ୍ତୁ, ତେଲରେ ମୁଁ ଟିକେ ଜିରା ପକାଇଦେଲି। ଜିରା ପରେ ମୁଁ ଏଥିରେ ପିଆଜ ପକାଇ ଦେଉଛି। ପିଆଜ ଟିକେ ବ୍ରାଉନ୍ ହେଇସାରିଲା ପରେ ସେଥିରେ ମୁଁ ଟମାଟୋ ଆଡ଼୍ କରିବି। ତ ଟମାଟୋ ପାଇଁ ଟିକେ ସଫ୍ଟ ହେବା ପାଇଁ ଆପଣ ଟିକେ ଲୁଣ ଦେଇଦେବେ। ତ ଏଠି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ମୋର ଲୁଣ ହଳଦୀ ଯେତିକି ଦରକାର ହିସାବରେ ଦେଉଛି। ସେଥିପାଇଁ ଆପଣ ତ ରୋଷେଇ କଲାବେଳେ ଆପଣଙ୍କ ଦରକାର ହିସାବରେ ଆଡ଼୍ କରିବେ। ତ ଏଠି ଯେତେବେଳେ ଟମାଟୋ ସଫ୍ଟ ହେଇଯିବ, ସେଥିରେ ଆମେ ଟିକେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ତ ଅଦା ରସୁଣ ପେଷ୍ଟ ପାଇଁ ମୁଁ ଏଠି ଅଦା ଛୋଟ ଖଣ୍ଡେ ଆଉ ରସୁଣ 7ରୁ 8 ଖଣ୍ଡ, 8 କୋଲା ନେଇଛି। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଏଥିରେ ଆମେ ଏଇଠି ମୁଁ ଏଠି ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲି। ଅଦା ରସୁଣ ପେଷ୍ଟ ଆଡ଼୍ କରିସାରିଲା ପରେ ସେ ମସଲାକୁ ଟିକେ ଭଲସେ କଷିଦେବେ, ଯେମିତିକି ତା'ର କଞ୍ଚା ସ୍ମେଲ୍ଟା ପଳେଇବ ଆଉ ତେଲ ବି ଛାଡ଼ିଦେବ। ତ ଯେତେବେଳେ ତେଲ ଛାଡ଼ିଦେବ ମସଲାରୁ, ସେତିକି ବେଳେ ଏଇ ଯେଉଁ ମସୁର ଡାଲି ମୁଁ ସୋକ୍ କରିକି ରଖିଥିଲି, ତ ତାକୁ ମୁଁ ବାଟି ଦେଇଛି। ତ ଏମିତି କିଛି ବି ଡାଲିରେ ମିଶାଇକି ବାଟିବା ଦରକାର ନାହିଁ, ଯେମିତିକି ଲୁଣ ହଳଦୀ। ତ ତାକୁ ନର୍ମାଲି ବାଟିଦେବେ। ବାଟି ସାରିଲା ପରେ ସେଇ ଡାଲିଟାକୁ ଆପଣ ଏଇ ମସଲାରେ ହିଁ ଆଡ଼୍ କରିଦେବେ। ତ ତାକୁ ଯେହେତୁ ଏଇଟା କଞ୍ଚାଟା ଆମେ ଖାଲି ବାଟି ଦେଇଛେ, ତ ତାକୁ ସିଝିବା ପାଇଁ ଆମେ ଟିକେ ପାଣି ଦେଇକି ତାକୁ 8ରୁ 10 ମିନିଟ୍ ଟିକେ କଭର୍ କରିକି ତାକୁ ସିଝିବାକୁ ଛାଡ଼ିଦେବେ। ଏଠି ଦେଖନ୍ତୁ, ମୁଁ ଡାଲିଟା ଆଡ଼୍ କରିଦେଲି। ତ ଏଇ ଡାଲିରେ ମୁଁ ମୋ ହିସାବରେ ଯେତିକି ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ସବଜି ମସଲା ଦେଇଛି, କସ୍ତୁରୀ ମେଥି ଟିକେ ଆଡ଼୍ କରିଛି। ତ ଏସବୁକୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ୟାକୁ ମିକ୍ସ କରିଦେବେ। ମିକ୍ସ କରିକି ତାକୁ ପାଣି ଦେଇକି ହାଫ୍ ଗ୍ଲାସ୍ ତାକୁ କଭର୍ କରିକି ତାକୁ 8ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବେ। ତ ଡାଲିଟା ଯେତେବେଳେ ସିଝିଯିବ, ଦେଖିବେ ଆପଣ ସେ ତେଲ ଛାଡ଼ି ଦେଇଥିବ ଆଉ ଡାଲି ବି ପୁରା ସିଝିଗଲା ପରେ ତା କଲର୍ ବି ଚେଞ୍ଜ ହେଇଯାଇଥିବ। ତ ତାପରେ ଆମେ କ'ଣ କରିବା ନା, ଯେଉଁ କୋବି ଆଉ ଆଳୁକୁ ଆମେ ଭାଜିକି ରଖିଥିଲେ, ସେଇଟାକୁ ଆମେ ୟା ଦେହରେ ମିକ୍ସ କରିଦେବା। ହେଲା, ତ ମିକ୍ସ କରିଦେବେ। ତ ଦେଖିବେ ଆପଣ ଯେ କୋବି ଆଉ ଆଳୁକୁ ଭଲସେ କଷିଦେବେ। ତ କଷିଦେବେ ଯେତେବେଳେ, ଏଇ ଦେଖନ୍ତୁ, ଡାଲିଟା ପୁରା ସିଝି ଯାଇଛି, ପୁରା ଭଲ ଭାବରେ ମସଲା ସାଙ୍ଗରେ ମିକ୍ସ ହେଇଯାଇଛି। ତ ମୁଁ ଏଇଠି କୋବି ଆଉ ଆଳୁକୁ ଡାଲି ସାଙ୍ଗରେ ଆଡ଼୍ କରିଦେଉଛି। ତ ତାକୁ ଟିକେ ଭଲସେ 5 ମିନିଟ୍ କଷିଦେବେ। କଷି ସାରିଲା ପରେ ସେସବୁ ଜିନିଷ ଭଲସେ ମିକ୍ସ ହେଇଗଲା। ତାପରେ ମୁଁ ଏଥିରେ ଲାଷ୍ଟରେ ହଟ୍ ୱାଟର୍ ଆଡ଼୍ କରୁଛି, ଯେମିତିକି ଦେଢ଼ ଗ୍ଲାସ୍ ପାଖାପାଖି ହଟ୍ ୱାଟର୍ ମୁଁ ଆଡ଼୍ କରୁଛି। ତ ଏଇଟାକୁ ଆପଣ ଏଥିରେ ପାଣି ଆଡ଼୍ କରିଦେବେ, କାରଣ କୋବି ଆଉ ଆଳୁ ଟିକେ ସିଝିବାର ଅଛି, ତ ସିଝିବ। ତ ସେଥିପାଇଁ ଆପଣ ପାଣି ଆଡ଼୍ କରିଦେବେ। ପାଣି ଆଡ଼୍ କରିକି ଆକୁ ଟିକେ କଭର୍ କରିଦେବେ। ଦେନ୍ 5ରୁ 10 ମିନିଟ୍ ପରେ ଏ କୋବି ଆଉ ଆଳୁ ସବୁ ସିଝି ଯାଇଥିବ। ଆଉ ଯେହେତୁ ମସଲାଟା ଆମେ ଭଲ ଭାବରେ କଷି ଦେଇଛେ, ତ ଯେତେବେଳେ ଦେଖିବେ ତରକାରୀ ସବୁ ପୁରା ରେଡ଼ି ହେଇଥିବ, ସେ ତେଲ ଛାଡ଼ି ଦେଇଥିବ। ତ ଆପଣ ଏଠି ଦେଖିପାରୁଥିବେ, ମୋ ତରକାରୀରେ ସେ ଏଠି ତେଲ ଛାଡ଼ି ଦେଇଛି। ଏଇଠି ଦେଖନ୍ତୁ, ତରକାରୀଟା ଏବେ ପୁରାପୁରି ତିଆରି ହେଇଗଲା। ତ ଏଠି ଲାଷ୍ଟରେ ମୁଁ ଟିକେ ନଡ଼ିଆ କୋରା ପକାଇ ଦେଉଛି। ନଡ଼ିଆ ମୁଁ କୋରିକି ରଖିଥିଲି, ଅଳ୍ପ ଟିକେ ନଡ଼ିଆ କୋରା ଆଡ଼୍ କରୁଛି। ତ ମୁଁ ଯାହା ବି ଏଠି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିଛି, ଏସବୁ ଜିନିଷ ଘରେ ହିଁ ଆଭେଲେବୁଲ୍ ଅଛି। ତ ଆପଣ ଅତି ସହଜରେ ରେସିପିଟା କରିପାରିବେ। ତ ନର୍ମାଲି କୋବିରେ ତ ଆପଣ ଭେରାଇଟି ପ୍ରକାର ଆଇଟମ୍ ଖାଇଥିବେ। ତ ଡାଲି ସାଙ୍ଗରେ କୋବିକୁ ମିଶାଇ କେବେ ତରକାରୀ କରିଛନ୍ତି? ତ ଏଇ ରେସିପିଟା ଆପଣ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିବ ମୋତେ କହିବେ, କମେଣ୍ଟ ବକ୍ସରେ ଜଣେଇବେ। ତ ଏବେ ବର୍ତ୍ତମାନ ଏଇ ରେସିପିଟା ଆମର ହେଇଗଲା। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆଉ ଗ୍ୟାସ୍ ବି ବନ୍ଦ କରିଦେବେ। ତ ପୁରାପୁରି ଭାବରେ ଆମର ରେସିପିଟା ହେଇଗଲା। ଅତି ସହଜରେ ମୁଁ ଆପଣଙ୍କୁ ଦେଖେଇଦେଲି ଷ୍ଟେପ୍ ବାଇ ଷ୍ଟେପ୍। ତ ଆପଣ ରେସିପିଟା ଘରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଏବେ ବର୍ତ୍ତମାନ ଏ ରେସିପିଟା ଆମର ହେଇଗଲା। ତ ଆମେ ୟାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା ଆଉ ଆକୁ ଏମିତି ଗରମ ଗରମ ଖାଆନ୍ତୁ ରୁଟି, ପରଟାରେ କିମ୍ବା ଭାତରେ, ଆପଣଙ୍କ ପସନ୍ଦ ହିସାବରେ। ତାପରେ ଏମିତି ଗୋଟେ ଗୋଟେ ନୂଆ ରେସିପି ଆପଣ ନିଜେ ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଏଇ ରେସିପିଟା ବି ଟ୍ରାଏ କରନ୍ତୁ, ଯେମିତିକି କୋବି ଆଉ ଡାଲିରେ ହେଇଛି, ଯେଉଁଟାକି ମସୁରୀ କୋବି ୟାକୁ କୁହନ୍ତି। ତ ଏଠି ଟିକେ ଗାର୍ନିସିଂ କରିବା ପାଇଁ ମୁଁ ଲାଷ୍ଟରେ ଟିକେ ନଡ଼ିଆ କୋରା ପକାଇ ଦେଉଛି। ଏବେ ମୁଁ ଏମିତି ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପିରେ। Till then, take care, bye bye. ମୋର ଏମିତି ନୂଆ ନୂଆ ରେସିପି ଆପଣଙ୍କୁ ପ୍ରତି ଗୁରୁବାର ସନ୍ଧ୍ୟା 7ଟାରୁ 8ଟା ଭିତରେ ମୁଁ ଅପଲୋଡ଼ କରିବି। ଆପଣ ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ପାଇଯିବେ।